ମନରେଗାରେ ମହାଦୁର୍ନୀତି। ଶ୍ରମିକ ବଦଳରେ କାର୍ଯ୍ୟ କରୁଛି ମେସିନ୍। ଟ୍ରାକ୍ଟର ସହ ଜେସିବି ଆଦି ସହାୟତାରେ ଚାଲିଛି ରାସ୍ତା କାମ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ମନରେଗାରେ ହୋଇଥିଲା 2 କିଲୋମିଟର ରାସ୍ତା କାମ। ଏଥିପାଇଁ 2 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଛି 25 ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ରାସ୍ତାର ଅବସ୍ଥା ଯଥା ପୂର୍ବମ୍ ତଥା ପରଂ। ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ହେଉଛି କୋଟିଗୁଡ଼ା ପିଡବ୍ଲ୍ୟୁଡି ରାସ୍ତାଠାରୁ ସତୀଗୁଡ଼ା କେନାଲ। ଲକ୍ଷ ଲକ୍ଷ ଖର୍ଚ୍ଚ ସତ୍ତ୍ୱେ ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା। କେବଳ ନାମକୁ ମାତ୍ର କାମ କରାଯାଇ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଦୁର୍ନୀତି ଲୋକଲୋଚନକୁ ଆସିବା ପରେ ତରବରିଆ ଭାବେ ଜେସିବି ଓ ଟ୍ରାକ୍ଟର ଲଗାଇ ନିକଟରେ ପକାଯାଇଛି ମୋରମ। ଏଭଳି ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାନେ ରୋଡ଼ ନାହିଁ। ବହୁତ କହିକିରି, ବିଡ଼ିଓ ସାର୍ଙ୍କୁ କହିକିରି ଆମେ ଟିକେ ସେଇଠି ଟିକେ ମାଟି ପକାଇ ଦେଇକିରି ଚଳୁଥିଲୁ। ସେ ପୋଲ୍ ଫୋଲ୍ କିଛି ହେଇନଥିଲା। ସବୁ କାମ କରିକି ଆମେ ଟିକେ ଏବେ ମୋଟର ସାଇକେଲ ନେଇକିରି ଯାଉଛୁ। ଏବେ ଆଉ ଥରେ 9 ଲକ୍ଷ ଟଙ୍କାର କାମ ଆସିଛି, 9 ଲକ୍ଷ କେତେ ଚିଲରା କାମ ଆସିଛି। ଆମେ କମିଟି, ଦୁଇ କମିଟି, ଆମର ଯୁବ କମିଟି, ଆମର ପଲ୍ଲୀମଙ୍ଗଳ କମିଟି, ଆମେ ଠିଆ ହେଇକି ରୋଡ଼ରେ ଆମେ କାମ କରାଉଛୁ, ଯେଥିରେ ଆମେ ଚଲିପାରିବୁ, ଆମ ଗାଡ଼ି ଘୋଡ଼ା ଟିକେ ଯାଇପାରିବ। ଆମର ସୁବିଧା ଅସୁବିଧା, ମେଡ଼ିକାଲ ପର୍ପସ୍, କୌଣସି ଏମର୍ଜେନ୍ସି, ସିରିୟସ୍ କଣ୍ଡିସନ୍ ଲୋକକୁ ନେଇକିରି ଆମର ଯିବା ପାଇଁ ରୋଡ଼ ନାହିଁ ସାର୍। ଆମର ଯେ ରାସ୍ତାଟା ସାର୍, ବହୁତ ଦିନ ଧରିକିରି ଅସୁବିଧା ଯାକ ଆମେ ହେଇଥିଲୁ। ବର୍ତ୍ତମାନ ଏ ରାସ୍ତା କାମ ହେବା ପାଇଁ ଆମେ ସମସ୍ତେ ମାନେ ଚିର ଉପକୃତ ଅଛି। আর ଏ ରାସ୍ତା କାମ ଯେମିତି ଭଲ ହେବ, ସେ ପାଇଁ ଆମ ଗାଁ ଲୋକ ଠିଆ ହେଇକରି ସବୁ କାମ କରାଉଛନ୍ତି ଭଲ ପାଇ। ଚାରି କାମଟା ଭଲ ହେଲେ ଆମେ ଗାଁ ବାଲା ସମସ୍ତେ ଉପକୃତ ହେବୁ। ସେ ଭଲ ପାଇ ଏକା କାମଟା କରାହେଉଛି। ଆମର ଗାଁର ସମସ୍ତେ ମାନେ ରହିକରି କାମଟା କରାଉଛି ଯେତିକି। ରାସ୍ତା ପାଇଁ ମନରେଗାରେ ହୋଇଛି ଚାରିଟି କାର୍ଯ୍ୟାଦେଶ। ଗୋଟିଏ କାର୍ଯ୍ୟ 1/12/2025ରେ ଆରମ୍ଭ ହୋଇଥିବା ବେଳେ ତାହାର ଖର୍ଚ୍ଚ ଦର୍ଶାଯାଇଛି ପ୍ରାୟ 1,46,000। ଅନ୍ୟ ଏକ କାର୍ଯ୍ୟ ଗତ 17/12/2023ରେ ଆରମ୍ଭ ହୋଇଥିବା ବେଳେ ଖର୍ଚ୍ଚ ଦର୍ଶାଯାଇଛି ପ୍ରାୟ 7,30,000। ପୁଣି ଆଉ ଏକ କାର୍ଯ୍ୟ ଗତ 26/2/2024ରେ ହୋଇଥିବା ବେଳେ ତାର ଖର୍ଚ୍ଚ ଦର୍ଶାଯାଇଛି ପ୍ରାୟ 7 ଲକ୍ଷ। ସେହିପରି ଆଉ ଏକ କାମ ଗତ 13/7/2023ରେ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି ପ୍ରାୟ 9,50,000 ଟଙ୍କା। ଏବେ ହଠାତ୍ ମେସିନ୍ ଓ ଟ୍ରାକ୍ଟର ଲଗାଇ ପଡ଼ୁଛି ମୋରମ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏ ପ୍ରକୃତରେ ଆମ ପଞ୍ଚାୟତରେ ଗୋଟେ ରାସ୍ତା ହେଇଛି, ପିଡବ୍ଲ୍ୟୁଡି ରାସ୍ତା ଥ୍ରୁ ଏମ୍ବି 10 ନମ୍ବର ଗ୍ରାମ ପର୍ଯ୍ୟନ୍ତ। ପୃଥକ ପୃଥକ ନାଁ କରି ଚାରିଟା ରାସ୍ତାର ପ୍ରୋଜେକ୍ଟ କରିଛନ୍ତି। ସମୁଦାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ସେଠି ସ୍ୱତନ୍ତ୍ର ଭାବେ ମୋରମ ପାଇଁ 7,30,000 ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ରାସ୍ତାରେ 2 ଇଞ୍ଚ ମୋରମ କେଉଁଠି ଦେଖିବାକୁ ମିଳୁନାହିଁ। ଦ୍ୱିତୀୟ କଥା, ରାସ୍ତାର ଡିଜାଇନ୍ ସବୁ ଜାଗାରେ ସମାନ ନାହିଁ। ରାସ୍ତା ଅତି କମରେ 5 ମିଟର ଚଉଡ଼ା ରାସ୍ତା ହେବା ଦରକାର। ସେଠି କେଉଁଠି 4 ମିଟର ଅଛି, କେଉଁଠି 4.5 ମିଟର ଅଛି, କେଉଁଠି 5 ମିଟର ଅଛି। ସେ ରାସ୍ତା କିଭଳି ଭାବରେ ମନରେଗା ଯୋଜନାରେ କରାଗଲା ଆଉ କେଉଁ ପ୍ରକାର ଦୁର୍ନୀତିରେ କେଉଁ କେଉଁମାନେ ଏଇ ଦୁର୍ନୀତିରେ ସାମିଲ ଅଛନ୍ତି, ସେଥିପ୍ରତି ସ୍ୱତନ୍ତ୍ର ତଦନ୍ତ ହେବା ଆବଶ୍ୟକ ରହିଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଦାଦନ ଶ୍ରମିକର ଏତେ ପ୍ରୋବ୍ଲେମ୍, ଯେଉଁମାନେ କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ମାଲକାନଗିରି ଜିଲ୍ଲାର ପ୍ରାୟ ପଞ୍ଚାୟତରେ ଏଇଭଳି ଭାବରେ ଯେଉଁ ଦୁର୍ନୀତିର ବାସ୍ନା ଶୁଙ୍ଘିବାକୁ ବି ମିଳୁଛି। କାରଣ ଯେଉଁ ଏଠି ଯେଉଁ ଲୋକମାନେ କାମ କରିବା କଥା, ଯେଉଁଠି ଲୋକ ପାଉନାହାନ୍ତି, ସେଠି ମେସିନ୍ ଲଗେଇକି ରାତାରାତି କାମ କରିଦିଆଯାଉଛି, ଯେଉଁଟାକି ଦୁର୍ନୀତି, ମହାଦୁର୍ନୀତି ହେଇଛି କହିଲେ ମାଲକାନଗିରି ଜିଲ୍ଲାରେ ଏନ୍ଆର୍ଇଜିଏସ୍ ଉପରେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏହାର ଏକ ଜିଲ୍ଲାସ୍ତରୀୟ, ଜିଲ୍ଲା ଆଡମିନିଷ୍ଟ୍ରେସନ ଆ ଉପରେ ପୁଙ୍ଖାନୁପୁଙ୍ଖ ମାନେ ଗୋଟେ ଇଏ ଆଲୋଚନା କରିକି ଆକୁ ଗୋଟେ ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଯଦି କାର୍ଯ୍ୟରେ ଦୁର୍ନୀତି ହୋଇଥାଏ, ତେବେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଏ ବିଷୟରେ ତ ମୁଁ ଅବଗତ ନଥିଲି, କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ଜାଣିବାକୁ ପାଇଲି ଯେ ଆଉ ଯେଉଁ ଏମ୍ ବି 10 ଟେକେଲଗୁଡ଼ାରେ ଯେଉଁ ରାସ୍ତା ନିର୍ମାଣରେ ଯେଉଁଟାକି ମେସିନ୍ ଲାଗିଛି, ମୁଁ ଏଇଟା ବିଡ଼ିଓ ଆଉ ସିଡ଼ିଓ ସାରଙ୍କ ସାଙ୍ଗରେ କଥା ହେଇକିରି ସେଇଟା କ'ଣ ହେଇଛି ତ ମାନେ ପୁଙ୍ଖାନୁପୁଙ୍ଖ ଆଗରେ ତଥ୍ୟ ସଂଗ୍ରହ କଲା ପରେ ଯାଇକି ସେଇଟା କହିପାରିବି। କିନ୍ତୁ କଥା ହେଉଛି ଯେ ସେ ରାସ୍ତାଟା ଯଦି ସେମିତି ହେଇଛି, ତାହେଲେ ଏମ୍ଜିଏନ୍ଆର୍ଇଜିଏସ୍ରେ ମେସିନ୍ଟା ଲାଗିବା କଥା ନୁହଁ। ସେଇଟାକୁ ତଦନ୍ତ କରିକି ଆମେ କାର୍ଯ୍ୟାନୁଷ୍ଠାନ ନେବା। ଆଉ ଯେଉଁମାନଙ୍କ ଶ୍ରମିକମାନଙ୍କର ମଜୁରୀ କଥା ଯେଉଁଟା କହୁଛନ୍ତି, ଯେଉଁ କାମ ନ କରିକିରି ମେସିନ୍ କାମ କରିକି ଶ୍ରମିକମାନଙ୍କ ମଜୁରୀ ଉଠାଉଛନ୍ତି ଆଉ ବିଲ୍ ମଧ୍ୟ ହେଉଛି କହୁଛନ୍ତି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ଏଇଟା ଆମେ ବିଡ଼ିଓଙ୍କୁ କଥାବାର୍ତ୍ତା କରିକି ସେଇଟା ତଦନ୍ତ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମନରେଗାରେ ଦୁର୍ନୀତି ମାଲକାନଗିରିରେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଦୁର୍ନୀତି ଲୋକଲୋଚନକୁ ଆସିଥିବା ବେଳେ ସେଭଳି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଦୁର୍ନୀତିଗ୍ରସ୍ତଙ୍କ ମୁହଁ ବଢ଼ୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।